ସାଧାରଣତଃ ଆମମାନେ ଦେଖି ଆସିଛୁ ପ୍ରତ୍ୟେକ ବିଦ୍ୟାଳୟରେ ହର୍ବାଲ୍ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ ଏବଂ ଫ୍ଲାୱାର୍ ଗାର୍ଡ଼େନ୍। କିନ୍ତୁ ଆମେ ଆପଣଙ୍କୁ ଏମିତିକା ଗାର୍ଡ଼େନ୍ ଦେଖାଇବୁ ଯାହା କେବେ ଆପଣ ଶୁଣିଥିବେ ନା କେବେ ଜାଣିଥିବେ। ତାହା ହେଉଛି ଇଂରାଜୀ ବ୍ୟାକରଣ ଗାର୍ଡ଼େନ୍, ଯାହା ଶିକ୍ଷକଙ୍କର ଅଭିନବ ପ୍ରୟାସରେ ନିର୍ମାଣ କରାଯାଇଛି। ଆସନ୍ତୁ ବୁଲିଯିବା ସେହି ଇଂରାଜୀ ବ୍ୟାକରଣ ଗାର୍ଡ଼େନ୍। ଆମେ ହର୍ବାଲ୍ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍, ଫ୍ଲାୱାର୍ ଗାର୍ଡ଼େନ୍ ଇତ୍ୟାଦି ଦେଖିଥାନ୍ତି, ହେଲେ ଗ୍ରାମାର୍ ଗାର୍ଡ଼େନ୍ ଆପଣମାନେ କେବେ ଶୁଣିନଥିବେ। ଗ୍ରାମାର୍ ଗାର୍ଡ଼େନ୍ ଶୁଣିବା ମାତ୍ରେ ଆପଣଙ୍କ ମନରେ ଅନେକ କୌତୁହଳ ପ୍ରଶ୍ନ ମଧ୍ୟ ଆସୁଥିବ। ତେବେ ଏପରି ଏକ ଗାର୍ଡ଼େନ୍ ତିଆରି ହୋଇଛି କୋରାପୁଟ ଜୟପୁର ସରକାରୀ SSD ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବଗିଚାକୁ ତିଆରି କରିଛନ୍ତି TGT ଆର୍ଟ୍ସ ଶିକ୍ଷକ ଏନ୍ ରାଜେଶ କୁମାର। ଏହି ବଗିଚା ବା ଗାର୍ଡ଼େନ୍ ଭିତରେ ଥିବା ପ୍ରତ୍ୟେକ ପଥରରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ବହିର ପାଠ୍ୟକ୍ରମରେ ଥିବା ଗ୍ରାମାରର ନିୟମଗୁଡ଼ିକୁ ସହଜ ଆଉ ସରଳ ଭାବେ ଉଲ୍ଲେଖ କରାଯାଇଛି, ଯେଉଁଠାରେ କି ଛାତ୍ରମାନେ ସହଜରେ ଖେଳି ବୁଲି ଡେଇଁ ଇଂରାଜୀ ବ୍ୟାକରଣରେ ପାରଦର୍ଶିତା ହାସଲ କରିପାରିବେ। ଭାଷା ଶିକ୍ଷଣରେ ବ୍ୟାକରଣ, ଗ୍ରାମାର ଗୁରୁତ୍ୱ ତଥା ଇଂରାଜୀ ପ୍ରତି ଥିବା ଭୟ ଦୂର କରିବାରେ ଏହି ଗାର୍ଡେନ୍ ଏବଂ ଗ୍ରାମାର ହୁଇଲ୍ ସହାୟକ ହେବ ବୋଲି ଶ୍ରୀ ଏନ୍ ରାଜେଶ କୁମାର କହିଛନ୍ତି। ଆଉ ସବୁ ପିଲା ସାଧାରଣତଃ କ୍ଲାସରୁମ୍ରେ ପଢ଼ନ୍ତି, କ୍ଲାସରୁମ୍ରେ ଇଂରାଜୀ ଯେତେବେଳେ ପଢ଼ୁଛନ୍ତି ସେମାନଙ୍କର ମଧ୍ୟରେ କିଛି ଇଂଲିଶ ପ୍ରତି ଭୟ ଥାଏ। ମୁଁ ଚାହିଁଲି ସେ ଭୟକୁ ଦୂର କରିବା ପାଇଁ ଗୋଟେ ଗ୍ରାମାର ଗାର୍ଡ଼େନ୍କୁ ଡେଭଲପ୍ କଲି, ଯେଉଁ ଗ୍ରାମାର ଗାର୍ଡ଼େନ୍କି ଆମର କିଛି ପଥର ରଖାହେଇଛି। ସେ ପଥରରେ ସବୁ ତାଙ୍କର କନସେପ୍ଟ 6th-10th ଯାଏଁ ଯାହା ଯାହା ଅଛି ସବୁ ରୁଲ୍ ସେଠି ଲେଖାହେଇଛି। ତ ପିଲା ହସି ଖେଳିକିରି ଡେଇଁକିରି ବୁଲିକିରି ଯେତେବେଳେ ବାହାରକୁ ବାଛିବ କ୍ଲାସରୁମ୍ ବାହାରକୁ, ସିଏ ଯେମିତି ପ୍ରେସର୍ ଫିଲ୍ ନ କରିବ ଆଉ ବୁଲି ବୁଲି ସେ ରୁଲ୍ ଯାକ ଆରାମସେ ଶିଖିପାରିବ। ଖେଳିଲା କି ବୁଲିଲା ସମୟରେ ବି ଆମ ସାଥିରେ ତ ସବୁ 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 ସମୟରେ ବୁକ୍ ନଥିବ ନା ସାର୍, ତ ସେଇଥିପାଇଁ ଆମେ ଖେଳିଲା କି ବୁଲିଲା ସମୟରେ ଆସି ଆମେ ଏଇ ପଥର ଗୁଡ଼ାକରେ ଦେଖୁ ଏବଂ ପଥରରେ ଯାହା ସବୁ ରୁଲ୍ସ ଲେଖା ହେଇଛି ଆମେ ଯାହା ସବୁ ବୁଲି ଯାଇଥାଉ ସେସବୁ ଆଉ ଥରେ ପଥର ଦେଖିଲେ ମନେ ପଡ଼େ ସାର୍। ଏଥିପୂର୍ବରୁ ଶିକ୍ଷକ ଏନ୍ ରାଜେଶ କୁମାର ଛାତ୍ରଛାତ୍ରୀଙ୍କୁ ସହଜରେ ଇଂରାଜୀ ଶିକ୍ଷା ପାଇଁ 2 ଗ୍ରାମାର ବହି, ଫଣ୍ଡାମେଣ୍ଟାଲ୍ ଇଂଲିଶ ଗ୍ରାମାର, ରୁଲ୍ସ ଅଫ୍ ଗ୍ରାମାର ଓ 1 ଇଂରାଜୀ କଥାବାର୍ତ୍ତା ପାଇଁ ଟକ୍ ଇନ୍ ଇଂଲିଶ ନାମକ ବହି ଲେଖିଛନ୍ତି, ଯାହାକି ବଜାରରେ ଉପଲବ୍ଧ। ଛାତ୍ରଛାତ୍ରୀଙ୍କ ଇଂରାଜୀ ଭାଷାର ଦକ୍ଷତା ବୃଦ୍ଧି ପାଇଁ ଆଗକୁ ଆହୁରି ଅନେକ ସହଜ ସରଳ ଉପାୟରେ ଶିକ୍ଷା ପାଇଁ ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ଏହି ପ୍ରୟାସକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସହ ଅନ୍ୟାନ୍ୟ ସହକର୍ମୀ ଶିକ୍ଷକ ଏନ୍ ରାଜେଶ କୁମାରଙ୍କୁ ଭୁରି ଭୁରି ପ୍ରଶଂସା ସାଧୁବାଦ ଦେବା ସହ ଉତ୍ସାହିତ କରିଛନ୍ତି। କାହିଁ ପିଲାମାନଙ୍କ ମଧ୍ୟରେ ଯେଉଁ ଇଂଲିଶ ଗ୍ରାମାର ବା ଇଂଲିଶ ବିଷୟ ପ୍ରତି ଯେଉଁ ଭୟ ଅଛି ତାହାକୁ ଦୂର କରିବା ପାଇଁ ଏହା ଏନ୍ ରାଜେଶ କୁମାର ସାର୍ଙ୍କର ଗୋଟିଏ ନୂତନ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ଏହା ଗୋଟିଏ ନ୍ୟୁ କନସେପ୍ଟ, ଆଉ ପିଲାମାନଙ୍କୁ ବା ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଏହା ଇନସ୍ପାୟାର କରିବ। ଆମର ଏଇଠି 18 ପଥର ଅଛି, ପ୍ରତ୍ୟେକ ପଥରରେ ଯେଉଁ ଇଂଲିଶ ଗ୍ରାମାରର ବିଭିନ୍ନ ରୁଲ୍ସ ଲେଖା ହେଇଛି ଯାହାକୁ ପିଲାମାନେ ତାଙ୍କର କ୍ଲାସ୍ ସମୟ ପରେ ମଧ୍ୟ ଆସିକି ଏଇଠି ଆରାମରେ ବସିକି ଖେଳି ବୁଲିକି ତାଙ୍କର ସାଙ୍ଗସାଥି ମେଳରେ ସହଜ ଭାବରେ ଶିଖିପାରିବେ ଏବଂ ଜାଣିପାରିବେ। ସହଜ ଓ ସରଳ ଉପାୟରେ ଇଂରାଜୀ ବ୍ୟାକରଣ ଶିକ୍ଷା ନିମନ୍ତେ ନିର୍ମାଣ କରାଯାଇଛି ଗ୍ରାମାର ଗାର୍ଡ଼େନ୍। ଶିକ୍ଷକଙ୍କର ଏଭଳି ପ୍ରୟାସ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ପ୍ରଭାବିତ କରିବ ଏବଂ କେତେ ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। ବରିଗମା ନୂଆଗାରୁ ଅମ୍ରିତ ଖୋସଲା, ଆର୍ଗସ୍ ନ୍ୟୁଜ୍।